ଏଇ ସକାଳଟା ମୋ ପାଇଁ ବହୁତ ହି ଅଲଗା ଥିଲା। ଖାସ୍ କେବଳ ସେଇଥିଲାଗି ମୁଁ ଏଠି ସକାଳୁ ସକାଳୁ ଉଠି ମୋ ନିତ୍ୟକର୍ମ ସାରି ସୁନ୍ଦର ଶାଢ଼ୀଟିଏ ପିନ୍ଧି ସଜେଇ ହେଇଯାଇଥିଲି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ଆପଣମାନଙ୍କୁ ଆଉ ଏକ ନ୍ୟୁ ବ୍ଲଗକୁ। ୟାଙ୍କ ଜେଜେବାପା ଚାଲିଗଲା ପରେ ଜେଜେମା ବହୁତ ଏକା ହେଇଯାଇଥିଲେ। ଆମ ବାପା ମାନେ ମୋ ଶ୍ୱଶୁର, ସେ ଯେତେବେଳେ ବହୁତ ସାନ ହେଇଥିଲେ, ପାଠ ପଢୁଥିଲେ, ସେତେବେଳେ ଠାରୁ ହିଁ ସେ ଜେଜେବାପାଙ୍କୁ ହରେଇ ଦେଇଛନ୍ତି। ସେଇଥିଲାଗି ଖାସ୍ ବାପାଙ୍କ ମନରେ ଆଉ ଜେଜେମାଙ୍କ ମନରେ ବହୁତ ଦୁଃଖ, ବହୁତ ଯନ୍ତ୍ରଣା। ପରେ ଯେହେତୁ ଜେଜେବାପାଙ୍କର ଶ୍ରାଦ୍ଧଟି ପଡିଥିଲା, ସେଥିପାଇଁ ବାପା କହିଥିଲେ, ତମେ ଦି ଜଣ ଘରକୁ ପଳେଇ ଆସ। ଆପଣମାନେ ତ ମିନି ବ୍ଲଗରେ ଦେଖିଥିବେ, ଆମେ କେତେ କଷ୍ଟରେ ଘରକୁ ଆସିଥିଲୁ ସେଦିନ ଏତେ ଜୋରରେ ବର୍ଷା ପବନରେ ବି। କାହିଁକି ନା ଗୋଟେ ଘରର ବୋହୂ ହିସାବରେ ଏଇଟା ଥିଲା ମୋର ପ୍ରଥମ କର୍ତ୍ତବ୍ୟ। ନିଜ କାମ ସାରି ବାହାରକୁ ଯାଇ ଦେଖେ ତ ବୋଉ ଅଲରେଡି ଠାକୁର ପୂଜା କରିସାରିଲେଣି। ବାବା ଏଠି ହଲରେ ବସି କିଛି ଗୋଟେ ଲେଖୁଥିଲେ। ଯେହେତୁ ଆଜି ଘରେ ବହୁତ କାମ ଥିଲା, ଲେଟ୍ କଲେ ତ ବିଲକୁଲ ବି ଚଳିବନି, ସେଥିପାଇଁ ବାବା କ'ଣ ପରିବା ଆଣିଛନ୍ତି ଦେଖି ମୁଁ ସିଧା ଚାଲି ଯାଇଥିଲି କିଚେନକୁ। କିଚେନକୁ ଯାଇ ଦେଖେ ତ ବାବା ଏଠି ବହୁତ ଗୁଡ଼ିଏ ଫ୍ରେଶ୍ ଶାଗ ଆଣିକି ରଖିଦେଇଥିଲେ। ତାପରେ ବୋଉଙ୍କର ବି ପୂଜା ଶେଷ ହୋଇଯାଇଥିଲା ଆଉ ମୁଁ ଚାଲି ଯାଇଥିଲି ଟିକେ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ମୁଁ ଏଠି ଚାଲି ଯାଇଥିଲି ମା ବୃନ୍ଦାବତୀଙ୍କୁ ଟିକେ ପାଣି ଦେବା ପାଇଁ। ବାହାଘର ପରେ ଏଇଟା ମୋର ଗୋଟେ ଡେଲି ରୁଟିନରେ ଆଡ୍ ହେଇଯାଇଛି। ବୋଉ ସବୁଦିନ ପୂଜା ପରେ ମୋ ପାଇଁ ଏଠି ଗୋଟେ ଛୋଟ ଢାଳରେ ପାଣି ଟିକେ ରଖିଦିଅନ୍ତି, କାରଣ ବୋଉ କୁହନ୍ତି, ସକାଳୁ ସକାଳୁ ନିତ୍ୟକର୍ମ ସାରି ସୂର୍ଯ୍ୟ ଦେବତାଙ୍କୁ ପ୍ରଣାମ କଲା ପରେ ମା ବୃନ୍ଦାବତୀଙ୍କୁ ଜଳ ଅର୍ପଣ କରିବା ଶୁଭ ହୋଇଥାଏ। ସବୁ କାମ ସାରି ମୁଁ ଏଠି କିଚେନକୁ ଆସି ଯାଇଥିଲି। ଗ୍ୟାସ୍ ଅନ୍ କଲା ପରେ ଦାଦାଙ୍କ ପାଇଁ ପ୍ରଥମେ ମୁଁ ଏଠି ଟିକେ ଚା ବସେଇ ଦେଇଥିଲି। ଚା ବସେଇଲା ଭିତରେ ଦାଦା ବି ଏଠି ଆସି ପହଞ୍ଚି ଯାଇଥିଲେ ଆଉ ସେ ଏଠି ଠିଆ ହେଇକି ଏଠି ପେପର ପଢୁଛନ୍ତି। ଦାଦାଙ୍କ ପାଇଁ ଚା ବନା ହବ ମାନେ ଅଦା, ଗୋଲମରିଚ, ଗୁଜୁରାତି ସବୁ ପଡ଼ିବ, କିନ୍ତୁ ବାବାଙ୍କ ପାଇଁ ଚା ହେଲେ ସେଥିରେ କିଛି ପଡ଼େନି, ଖାଲି ଅଦା ଟିକେ ପଡ଼େ। ଯେହେତୁ ସମସ୍ତଙ୍କ ଟେଷ୍ଟ ଡିଫରେଣ୍ଟ ଡିଫରେଣ୍ଟ, ସେଥିପାଇଁ ମୁଁ ଏଠି ଅଦା ଛଡ଼େଇକି ତାକୁ ଛେଚିକି ଚାରେ ପକାଇ ଦେଇଥିଲି। ଅଲମୋଷ୍ଟ ମୋର ଏଠି ଚା ବି ରେଡ଼ି ହେଇଯାଇଥିଲା। ଚା ଟିକେ ଫୁଟିଲା ପରେ ଭଲସେ ମୁଁ ନେଇକି ଦାଦାଙ୍କୁ ଏଠି ଦେଇ ଦେଇଥିଲି ଚାଟା। ଯେହେତୁ ଆଜି ଜେଜେଙ୍କର ଶ୍ରାଦ୍ଧ ଆଉ ଘରେ ପିଣ୍ଡ ପଡ଼ିବ, ସେଥିପାଇଁ ଘରେ ସକାଳୁ ବ୍ରେକଫାଷ୍ଟ କିଛି ବନା ହେଇନଥିଲା, କାହିଁକି ନା ଘରେ ପିଣ୍ଡ ନ ପଡ଼ିଲା ପର୍ଯ୍ୟନ୍ତ କେହି କିଛି ଖାଇବେ ନାହିଁ। ଆଉ ଖାସ କରି ବାପା ଆଉ ବୋଉ, ସେମାନେ ତ ପୁରା ଉପାସ ହିଁ ଥିଲେ। ସେଥିଲାଗି ବ୍ରେକଫାଷ୍ଟର କିଛି ପ୍ରିପାରେସନ୍ ନଥିଲା। ମୁଁ ଚାଲି ଯାଇଥିଲି ଏଠି ଟିକେ କ୍ଷୀରି ବସେଇବା ପାଇଁ। ଘିଅରେ ଟିକେ ଚିନିକୁ କ୍ୟାରାମେଲାଇଜ୍ କରିକି ଚାଉଳ ପକେଇ ଭାଜି କ୍ଷୀରି ବସେଇ ଦେଇଥିଲି। ଆଉ ଗୋଟେ ସତ କଥା କହିଦେଉଛି ସାଙ୍ଗମାନେ, ଏଇ ଯେଉଁ କ୍ଷୀରିଟା ମୁଁ ବନାଏ ଏଇ ପ୍ରୋସେସ୍ରେ, ଆମ ଘର ଲୋକଙ୍କୁ ବହୁତ ହି ପସନ୍ଦ, କାରଣ ସେ କ୍ଷୀରିର ଟେଷ୍ଟ ପୁରା ଭୋଜି ଭଳିଆ ଥାଏ ଆଉ ଦେଖିବାକୁ ବି ପୁରା ଭୋଜି କ୍ଷୀରି ଭଳିଆ ଦେଖାଯାଏ, ଆପଣମାନେ ଦେଖିବେ। ତାପରେ ବୋଉ ଏଠି ରାତି ପାଇଁ ଚକୁଳି ହବ ବୋଲିକି ବିରି ଆଉ ଚାଉଳକୁ ବାଟିକି ରେଡ଼ି କରିଦେଇଥିଲେ, କାରଣ ସନ୍ଧ୍ୟାବେଳେ ବି ପିଣ୍ଡରେ ଚକୁଳି ଦିଆହବ ଜେଜେବାପାଙ୍କୁ। ତାପରେ ବାବା ଏଠି ମାର୍କେଟରୁ ଯାଇକି ଆହୁରି ବି ବହୁତ କିଛି ଜିନିଷ ନେଇ ଆସିଥିଲେ, ଯୋଉଟାକି ପିଣ୍ଡ କର୍ମରେ ଦରକାର ହବ। ଲେମ୍ବୁ, କଦଳୀ, ଜହ୍ନି, ଏସବୁ ପରିବା ବି କିଛି ନେଇ ଆସିଥିଲେ। ବୋଉ ଏଠି ମୋର ଆଉ ଡେରି ନ କରିକି ବ୍ରାହ୍ମଣ ନନା ଆସିବା ପୂର୍ବରୁ ହିଁ ସବୁ ଜିନିଷ ରେଡ଼ି କରିକି ରଖିଦେଉଛନ୍ତି। ପୂଜା ସାମଗ୍ରୀ ରେଡ଼ି କଲା ପରେ ବୋଉ ଏଠି ରୋଷେଇ ପାଇଁ ବି କିଛି ଜିନିଷ ରେଡ଼ି କରିଦେଉଥିଲେ। ସେ ଭିତରେ ନନା ବି ଆସିକି ପହଞ୍ଚି ଯାଇଥିଲେ। ନନାଙ୍କ ପରେ ପରେ ଖୁଡ଼ି ବି ଆସି ପହଞ୍ଚି ଗଲେ। ବାବା ବି ଏଠି ପୁରା ଗାଧେଇ ପାଧେଇ ରେଡ଼ି ହେଇଯାଇଛନ୍ତି। ଯେହେତୁ ଆଜି ଘରେ ପିଣ୍ଡ ତରକାରୀ ରନ୍ଧା ହବ, ସେଥିପାଇଁ ଖୁଡ଼ି ଏଠି ପରିବା କାଟିବାରେ ଲାଗି ଯାଇଥିଲେ। ପୂଜା ସାମଗ୍ରୀ ଅଲମୋଷ୍ଟ ସବୁ ରେଡ଼ି ହେଇଯାଇଥିଲା। ମୁଁ ବି ଏଠି ମୋ କ୍ଷୀରି ପ୍ରିପାରେସନରେ ଲାଗିଥିଲି। ଦେଖନ୍ତୁ ସାଙ୍ଗମାନେ, ନନା ଏଠି ପୂଜା ପାଇଁ ଠୁଙ୍ଗା ବନାଉଛନ୍ତି, ବୋଉ ଏଠି ତାଙ୍କ ପାଖରେ ବସିକି ଶିଖିବାରେ ଲାଗିଛନ୍ତି କି ନେକ୍ସଟ ଟାଇମ୍ ଆପଣ ଆସିବା ଆଗରୁ ମୁଁ ରେଡ଼ି କରିଦେଇଥିବି। ଫାଇନାଲି ବୋଉ ବି ଏଠି ସକ୍ସେସଫୁଲି ଠୁଙ୍ଗା ବନେଇବା ଶିଖିଗଲେ। ଜେଜେମା ଏଠି ବହୁତ ମନ ଦୁଃଖରେ ବସିଥିଲେ, କାହିଁକିନା ତାଙ୍କ ଦେହଟା ବି ଦିନେ 2 ଦିନ ହେଲାଣି ଟିକେ ଖରାପ ଅଛି, ଇନଡାଇଜେସନ୍ ହେଇଯାଉଛି, ଯେହେତୁ ବୟସ ହେଲାଣି। ମୁଁ ଏଠି ଜେଜେମାଙ୍କ ସାଙ୍ଗରେ କଥା ହେଉଥିଲି। ସେ କହୁଥିଲେ, ମୋତେ 2 ଦିନ ହେଲାଣି ବାନ୍ତି ହେଇଯାଉଛି। ମୋତେ ବିଲକୁଲ ବି ଶୁଣିକି ଭଲ ଲାଗିଲାନି, କିନ୍ତୁ କ'ଣ କରିବା, ଯେହେତୁ ତାଙ୍କ ବୟସ ସେଇଟା, ତାଙ୍କୁ ବୁଝେଇ ଦେବାକୁ ପଡ଼ିବ କି ବୟସ ହେଲେ ଏମିତି ଟିକେ ଦେହ ଖରାପ ଲାଗି ରହିବ। ତ ଫାଇନାଲି ମୋର ଏଠି ପୁରା କ୍ଷୀରି ଫୁଟିକି ପୁରା ରେଡ଼ି ହେଇଯାଇଥିଲା। ତାର ବାସ୍ନା ବି ବହୁତ ସୁନ୍ଦର ଆସୁଥିଲା। ଲାଷ୍ଟ ମୁଁ ଏଠି କାଜୁ ଆଉ କିସମିସ୍ ପକେଇକି କ୍ଷୀରି କମ୍ପ୍ଲିଟ୍ କରି ନେଇଥିଲି। ତାପରେ ନନା ବି ଏଠି ପୂଜା ଷ୍ଟାର୍ଟ କରିଦେଇଥିଲେ। ବାବା ଏଠି ପୂଜାରେ ବସିଥିଲେ। ଏତେ ସବୁ କାମ ଭିତରେ ମୁଁ ଏ ଯେଉଁ ଶାଢ଼ୀଟା ପିନ୍ଧିଥିଲି, ନୂଆ ଶାଢ଼ୀ, ମୁଁ ଭାବିଥିଲି ବୋଧେ ଦିନ ସାରା ମୋତେ ବହୁତ ହଇରାଣ ହେବାକୁ ପଡ଼ିବ, କିନ୍ତୁ ଏତେ ଲାଇଟ୍ ୱେଟ୍ ଆଉ ଏତେ କମ୍ଫର୍ଟେବଲ୍। ଆପଣମାନଙ୍କୁ ଯଦି ଶାଢ଼ୀଟାର ଲିଙ୍କ୍ ଦରକାର, ମୋତେ ନିହାତି କମେଣ୍ଟରେ ଜଣାଇବେ। ତାପରେ କିଚେନ୍ ଯାଇ ଦେଖିଲା ବେଳକୁ ବୋଉ ଏଠି ପିଣ୍ଡ ତରକାରୀ ରାନ୍ଧିବାକୁ ଲାଗିଛନ୍ତି। ଖୁଡ଼ି ଏଠି ପୂଜା ପାଖରେ ବସିଥିଲେ, ମୁଁ ବି ବସିଥିଲି। ବୋଉ ଏଠି ରନ୍ଧାରନ୍ଧିରେ ବି ବିଜି ରହିଯାଇଥିଲେ। ତାପରେ କ'ଣ କ'ଣ ମଝିରେ ଜିନିଷ ଦରକାର ହେଉଥିଲା, ବୋଉ ବି ମଝିରେ ମଝିରେ ଯାଇକି ଦେଇ ଦେଉଥିଲେ। ତାପରେ ପୂଜା ଅଲମୋଷ୍ଟ ସରି ଆସିଲା ବେଳକୁ ପିଣ୍ଡ ବଢ଼ା ହେଇଥିଲା। ନନା ଏଠି ସମସ୍ତଙ୍କୁ ପ୍ରଣାମ କରିବା ପାଇଁ ଡାକିଥିଲେ। ପ୍ରଣାମ କଲା ପରେ ମୁଁ ଏଠି ସମସ୍ତଙ୍କ ପାଇଁ ଯାଇକି ଲେମ୍ବୁ ପାଣି ବନେଇ ଦେଇଥିଲି, କାରଣ ସକାଳୁ କେହି କିଛି ଖାଇନଥିଲେ ଆଉ ସମସ୍ତଙ୍କୁ ବହୁତ ଜୋରେ ଶୋଷ ବି ଲାଗୁଥିଲା। ଆଉ ମାଆଙ୍କ ଦେହଟା ଯେହେତୁ ଭଲ ନାହିଁ, ମୁଁ ଫାର୍ଷ୍ଟ ତାଙ୍କୁ ଏଠି ନେଇକି ଲେମ୍ବୁ ପାଣି ଦେଇଥିଲି। ଗୋଟେ ଗ୍ଲାସ୍ ଲେମ୍ବୁ ପାଣି ବି ସେ ପିଇବା ପାଇଁ ନାରାଜ। ବହୁତ ବୁଝେଇଲା ପରେ ସେ ଟିକେ ପିଇଦେଲେ। ତାପରେ କିଛି ସମୟ ଯାଇଛି କି ନାହିଁ, ଦିଦି ଏଠି ଭିଡ଼ିଓ କଲ୍ କରିଦେଇଥିଲେ। ଯେହେତୁ ଘରେ ସମସ୍ତେ ଥିଲେ ଆଉ ଆମେ ସମସ୍ତେ ମିଶିକି ଟିକେ କଥା ଯାଇଥିଲୁ। ଦିଦିଙ୍କୁ ବି ମୋ ଶାଢ଼ୀଟା ବହୁତ ଭଲ ଲାଗୁଥିଲା କହିଲେ। ଦିଦି ଯେହେତୁ ଦୂରରେ ରୁହନ୍ତି, ଏମିତି ଛୋଟ ଛୋଟ ଫ୍ୟାମିଲି ଗ୍ୟାଦରିଂରେ ସେ ଆସିପାରନ୍ତିନି, କିନ୍ତୁ ଆମେ ତାଙ୍କୁ ବହୁତ ହି ମିସ୍ କରୁ। କିନ୍ତୁ କ'ଣ କରିବା? ତାପରେ କିଚେନ୍କୁ ଯାଇ ଦେଖିଲା ବେଳକୁ ବୋଉ ଏଠି ସବୁ ରୋଷେଇ କରିକି ରେଡ଼ି କରିଦେଇଥିଲେ। ଏଠି ଦୁଇଟା ଠେକି ଆଣିକି ଯାହା ବି ସବୁ ରନ୍ଧା ଖାଦ୍ୟ ଥିଲା, ସେଥିରେ ଟିକେ ଟିକେ ରଖିକି ସବୁ ପିଣ୍ଡ ବାଢ଼ିବା ପାଇଁ ରେଡ଼ି କରିଦେଇଥିଲେ। ବୋଉ ପିଣ୍ଡ ବାଢ଼ି ସାରିଲା ପରେ ଏଠି ପୂଜାରେ ଆସି ଟିକେ ବସି ପଡ଼ିଥିଲେ। ପୂଜା ବି ସରିବା ସରିବା ହେଇଯାଇଥିଲା ପୁରା। ପୂଜା ସରିବା ପରେ ଆମେ ନନାଙ୍କୁ ସମସ୍ତେ ପ୍ରଣାମ କରିକି ତାଙ୍କ ଆଶୀର୍ବାଦ ନେଇଯାଇଥିଲୁ। ତାପରେ ବାବା ଏଠି ସବୁ ଉଠା ଉଠି କରିଦେଇଥିଲେ, କାରଣ ଏସବୁ ବାହାରେ ଫୋପଡ଼ା ହବ। ଏସବୁ କାମ ଭିତରେ ଫାଇନାଲି ଇଏ ବି ଡ୍ୟୁଟି ଯାଇଥିଲେ ଆଉ ଆସିକି ପହଞ୍ଚି ଯାଇଥିଲେ, ଯେହେତୁ ଲଞ୍ଚ ଟାଇମ୍ ହେଇଯାଇଥିଲା। ଆଉ ଆଜିର ଲଞ୍ଚ ପ୍ରୋଗ୍ରାମ୍ ଥିଲା ଆମର ମନ୍ଦିରରେ, କାରଣ ସେଇଠି ସାତ ଜଣ ବ୍ରାହ୍ମଣଙ୍କୁ ଖାଇବାକୁ ଦିଆହେବ ଆଉ ମନ୍ଦିରରେ ହିଁ ଆମେ ପ୍ରସାଦ ସେବନ କରିକି ଆସିବୁ ଘରକୁ। ସେଥିପାଇଁ ମୁଁ ଏଠି ନୂଆ ଶାଢ଼ୀ ଆଉ ଥରେ ପିନ୍ଧିକି ରେଡ଼ି ହେଇଯାଇଥିଲି ମନ୍ଦିର ଯିବା ପାଇଁ। ସତରେ ସାଙ୍ଗମାନେ, ମୁଁ ତ ଭାବିଥିଲି ଏ ଗରମରେ ମୁଁ ନୂଆ ଶାଢ଼ୀ ପିନ୍ଧି ହିଁ ପାରିବିନି, କିନ୍ତୁ ଦୁଇଟା ଯାକ ଶାଢ଼ୀ ଏତେ କମ୍ଫର୍ଟେବଲ୍ ଥିଲା ଯେ ମୋ ମନ ପୁରା ଖୁସି ହେଇଗଲା। ମନ୍ଦିରରୁ ଫେରି ଆମେ ସମସ୍ତେ ଟିକେ ରେଷ୍ଟ ନେଇଯାଇଥିଲୁ। ବୋଉ ଏଠି ପରିବା କାଟୁଥିଲେ ରାତି ପାଇଁ। ଇଏ ଦେଖନ୍ତୁ, ଏଠି ଶୋଇକି କେମିତି ଗୋଡ଼ ହଲଉଛନ୍ତି, ତାଙ୍କର ଏଇଟା ପୁରୁଣା ଅଭ୍ୟାସ। ତାପରେ ମୁଁ ଏଠି ମିକ୍ସ ଭେଜ୍ ବନେଇବା ପାଇଁ ପନିରକୁ ଟିକେ ଫ୍ରାଏ କରି ନେଇଥିଲି। କମ୍ପ୍ଲିଟଲି ମୋର ମିକ୍ସ ଭେଜ୍ ଏଠି ରେଡ଼ି ହେଇଯାଇଥିଲା। ତାପରେ ମୁଁ ଲାଗିଯାଇଥିଲି ଚକୁଳି କରିବା ପ୍ରିପାରେସନ୍ରେ। ଚକୁଳି ତ ମୋତେ ବହୁତ ହି ଭଲ ବନେଇ ଆସେ ଆଉ ମୁଁ ବହୁତ କ୍ରିସ୍ପି ଚକୁଳି ବନାଏ। ଆଉ ହଁ ସାଙ୍ଗମାନେ, ଆପଣଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗୁଛି, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାପରେ ଆମେ ସମସ୍ତେ ମିଶିକି ଏଠି ଲାଷ୍ଟରେ ଡିନର କରି ନେଇଥିଲୁ। That's it for the day. Thank you, bye, good night.